ମୁଁ ସବୁବେଳେ ଲୋକମାନଙ୍କୁ କହେ କି ଆଇ ଅଲୱେଜ୍ ସ୍ମାଇଲ୍ ଡଜ୍ ନଟ୍ ମିନ୍ ଆଇ ଏମ୍ ଅଲୱେଜ୍ ହ୍ୟାପି ଇଟ୍ ମିନ୍ସ ଆଇ ଏମ୍ ଟ୍ରାଇଙ୍ଗ ଟୁ ହାଇଡ୍ ଅଲ୍ ସରୋଜ ଅଫ୍ ମାଇ ଲାଇଫ୍। ମାନେ ମୁଁ ହସୁଛି ସବୁବେଳେ ମାନେ ନୁହେଁ ଯେ ମୁଁ ସବୁବେଳେ ଖୁସିରେ ଅଛି, ତା ମାନେ ହେଲା ମୁଁ ଯେତେ ଦୁଃଖ ମୋ ଲାଇଫ୍ରେ ସବୁଟାକୁ ସେ ଖୁସି ମାନେ ସ୍ମାଇଲ୍ ପଛଆଡ଼େ ଲୁଚାଇବାକୁ ଚେଷ୍ଟା କରେ। ତେଣୁ ଆଜି ଯେଉଁଟା କିନ୍ତୁ ଦେଖୁଛନ୍ତି ସେଇଟା ରିଏଲ୍ ସ୍ମାଇଲ୍, କାହିଁକିନା ସେଇ ଯେଉଁ ସ୍ମାଇଲ୍ ପଛରେ ଯେଉଁ ଦୁଃଖଗୁଡ଼ା ଏଇ ଯେଉଁ କାହାଣୀ ମାଧ୍ୟମରେ ଆମର ପ୍ରଡ୍ୟୁସର୍ ଡିରେକ୍ଟର କାଢ଼ିବାକୁ ଚେଷ୍ଟା କରୁଛନ୍ତି ମୁଭି ମାଧ୍ୟମରେ, ଓଡ଼ିଆ ଫିଲ୍ମ ମାଧ୍ୟମରେ। ସେଥିପାଇଁ ବହୁତ ଖୁସି ଲାଗୁଛି। ଆପଣମାନେ ଟିକିଏ ଅଧେ ଜାଣିସାରିଥିବେଣି ଆଜି ଡକ୍ଟର ଶେଷ କିଷାନ ଫିଲ୍ମ ଯେଉଁ ଆସୁଛି ଯାହାର ଟେଗ୍ ଲାଇନ୍ ଅଛି ବୋଲା ସିଂହା ଟୁ ବର୍ଲିନ୍। ମୋ ନାଁ ହେଉଛି ଶେଷ କିଷାନ, ବୋଲା ସିଂହା ହେଉଛି ମୋ ଗାଁର ନାଁ, ଆଉ ବର୍ଲିନ୍ ହେଉଛି ଜର୍ମାନୀର ରାଜଧାନୀ ଯେଉଁଟା ଆପଣ ଜାଣିଥିବେ, ଯେଉଁଠିକି ମୋର ଫାଷ୍ଟ ପାଦ ପଡ଼ିଥିଲା। ତ ବୋଲା ସିଂହାରୁ ଜର୍ମାନୀ ଯେଉଁ ସଂଘର୍ଷମୟ ଯାତ୍ରା, ଯେଉଁ ସ୍ମାଇଲ୍ ପଛରେ ଦୁଃଖର କାହାଣୀ, ସେଗୁଡ଼ା ଆପଣ ଏଇ ଫିଲ୍ମ ମାଧ୍ୟମରେ ଦେଖିବାକୁ ପାଇବେ। ଆଉ ମୋତେ ବହୁତ ଖୁସି ଲାଗୁଛି ଆକ୍ଚୁଆଲି ଯେ ୟାକୁ ଡିରେକ୍ଟ କରୁଛନ୍ତି ସୁଶାନ୍ତ ମଣି, ଆପଣମାନେ ଜାଣିଥିବେ ୱାନ୍ ଅଫ୍ ଦ ଫେମସ୍ ଓଡ଼ିଆ ଡିରେକ୍ଟର, ଆଉ ମୋର ରୋଲ୍ ନିଭେଇବାକୁ ଯାଉଛନ୍ତି ୱାନ୍ ଅଫ୍ ଦ ଫେମସ୍ ଓଡ଼ିଆ ଆକ୍ଟର ସ୍ୱରାଜ ବାରିକ, ଆପଣ ଆଜ୍ଞାଙ୍କୁ ଆପଣମାନେ ଜାଣିଥିବେ। ତା ସହିତ ଅଛନ୍ତି କୁକିଜ୍, ଯିଏକି ମୋ ୱାଇଫ୍ଙ୍କର କ୍ୟାରେକ୍ଟର ପ୍ଲେ କରୁଛନ୍ତି। ତେଣୁ ଏଇଟା ଗୋଟେ ଯେଉଁ ପ୍ୟାକେଜ୍ ବା ଗୋଟେ ଟିମ୍, ଯେଉଁ ପ୍ରଡ୍ୟୁସର୍ ମାନେ ଅଛନ୍ତି କିମ୍ବା ଅନ୍ୟାନ୍ୟ ଯେଉଁ ଟିମ୍ ମେମ୍ବର୍ମାନେ ଅଛନ୍ତି, ସମସ୍ତଙ୍କୁ ଲାଗୁଛି ଯେ ମୁଭିଟା ଗୋଟେ ବହୁତ ବଢ଼ିଆ ହେବ, ଏବଂ ମୁଭିର ବଜେଟ୍ ଏଣ୍ଡ ଏକ୍ସପେଜେଡ଼୍ ସବୁଯାକ ଦେଖିଲେ ନିହାତି ଭାବରେ ଲାଗୁଛି ଯେ ଏଇଟା ଗୋଟେ ବହୁତ ଭଲ ମୁଭି ହେବ, ଯେଉଁଟାକି ଓଡ଼ିଶାବାସୀ ଚାହୁଁଛନ୍ତି ଏବଂ ସେମାନେ ନିହାତି ଭାବରେ ଆଦୃତ କରିବେ, ତାଙ୍କର ହାର୍ଟ ଟଚ୍ ହେବ ବୋଲି ମୋର ଆଶା ଅଛି।